तो पिलामाने वर्तमान जन्मभूमि पाठटी पूरापूरी भाବରେ ଆମେ ପଢ଼ି ସାରିଛୁ। ବର୍ତ୍ତମାନ କରିବା ଏହାର ପ୍ରଶ୍ନ ଉତ୍ତର। ପରିବର୍ତ୍ତନ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଜନ୍ମଭୂମି ପାଠଟି ପଢ଼ି ସାରିଛୁ। ବର୍ତ୍ତମାନ ଏବେ କରିବା ଆମେ ପ୍ରଶ୍ନ ଉତ୍ତର। ଚାଲ ପିଲାମାନେ କରିବା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଉତ୍ତର କ'ଣ ଅଛି? ପାଠ ଅନ୍ତର୍ଗତ। ପ୍ରଥମ ପ୍ରଶ୍ନ ଅଛି ପିଲାମାନେ ପାଠ ଅନ୍ତର୍ଗତ କ'ଣ ଅଛି ଦେଖିବା ଚାଲ। ଆସ ଆମେ କବିତା ଉପରେ ସଂକ୍ଷିପ୍ତ ଆଲୋଚନା କରିବା। ମୋ ବୁଝିବାରେ ମାନେ ଆମେ କ'ଣ ବୁଝିଲୁ ହେଲା। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାରା ଚିହ୍ନ ଦେବ ପିଲାମାନେ ଷ୍ଟାର ବନେଇବ, ଷ୍ଟାର ତିଆରି କରିବ। 1 ନମ୍ବର ଅଛି ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? କୁହ ପିଲାମାନେ କେଉଁ ଶବ୍ଦ ବ୍ୟବହାର କରାଯାଇଛି ମୁଣ୍ଡ ଶବ୍ଦ ପାଇଁ? ଚରଣ କରାହେଇଛି, କୋଳ କରାହେଇଛି, ମସ୍ତକ କରାହେଇଛି ନା କଣ୍ଠ କରାହେଇଛି? କ'ଣ କରାହେଇଛି ପିଲାମାନେ? ଉତ୍ତର ହେଇଯିବ କୁହ ଶୀଘ୍ର କୁହ। ଭେରି ଗୁଡ୍ ପିଲାମାନେ, ଏ ଉତ୍ତର ହେଇଯିବ ମସ୍ତକ। ମସ୍ତକ ପାଖରେ ଷ୍ଟାର କରିଦିଅ ପିଲାମାନେ, ଷ୍ଟାର ତିଆରି କର। ରେଡ୍ କରିଦେବା ଏଇଟାକୁ, ଚାଲ ରେଡ୍ ହେଇଗଲା। ତାପରେ 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 2 ନମ୍ବରରେ କ'ଣ ଲେଖା ହେଇଛି? 2 ନମ୍ବର ଜନ୍ମଭୂମି କବିତାରେ ମୁଖ୍ୟତଃ କ'ଣ କରାହେଇଛି ପିଲାମାନେ? ହିମାଳୟର ବର୍ଣ୍ଣନା କରାହେଇଛି। ହଁ, ଏଇଟା ବି ବର୍ଣ୍ଣନା କରାହେଇଛି, ହେଲେ ମୁଖ୍ୟତଃ ନୁହଁ। ବୀର ରମଣୀଙ୍କର କଥା ବି କୁହାହେଇଛି। ହଁ, କୁହାହେଇଛି। ଭାରତ ମାତାର ଯଶ ଗାନ କରାଯାଇଛି। ହଁ, କରାଯାଇଛି। ମହାସାଗର ବିଷୟରେ ଧାରଣା ଦିଆଯାଇଛି। ସବୁ ଉତ୍ତର ହବ ପିଲାମାନେ, ହେଲେ ସବୁଠାରୁ ସଠିକ୍ ଉତ୍ତର କ'ଣ ହବ? ମୁଖ୍ୟତଃ କ'ଣ କରାଯାଇଛି? ମୁଖ୍ୟତଃ ପିଲାମାନେ ଭାରତ ମାତାର ଯଶ ଗାନ କରାଯାଇଛି। ଏଇଠି ଷ୍ଟାର କର ପିଲାମାନେ, ଏଇଠି ଷ୍ଟାର ତିଆରି କର। ଚାଲ ତାପରେ ନେକ୍ସଟ ଖ ଦେଖିବା। କ ସରିଲା, ଖ ଦେଖିବା। ଖରେ ଉକ୍ତ ଉକ୍ତି ଗୁଡ଼ିକ କାହିଁ ବାଛିଲ ତାହାର କାରଣ ତୁମ ସାଙ୍ଗମାନଙ୍କର ସହ ଆଲୋଚନା କର। ଆଲୋଚନା କରିବ ପିଲାମାନେ, କାହିଁକି ତୁମେ ବାଛିଲ ଉକ୍ତ ଉକ୍ତି ଗୁଡ଼ିକ, କାହିଁକି ବାଛିଲ, ଏହା ଡିସ୍କସ୍ କରିବ ସାଙ୍ଗମାନଙ୍କ ସହିତ। ଚାଲ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ମିଳିମିଶି ଯୋଡ଼ିବା। ଏଠି ଦେଖ ପିଲାମାନେ, ମିଳିମିଶି ଯୋଡ଼ିବା କ'ଣ ଅଛି ଦେଖ। କବିତାରେ କେତେକ ଶବ୍ଦ ଓ ତାର ଭାବାର୍ଥ ନିମ୍ନରେ ଲେଖାଯାଇଛି। ଦଳରେ ଆଲୋଚନା କରି ପ୍ରତ୍ୟେକ ଶବ୍ଦ ସହ ଖାପ ଖାଉଥିବା ଭାବାର୍ଥକୁ ଗାର ଟାଣି ଯୋଡ଼ିବା ପିଲାମାନେ ହେଲା। ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି ପିଲାମାନେ ହିମାଳୟ କ'ଣ ହବ? ହିମାଳୟ ସହିତ କାହାକୁ ଯୋଡ଼ିବା ପିଲାମାନେ? ଦେଖ, ହିମାଳୟ ସହିତ କାହାକୁ ଯୋଡ଼ି ହେଇପାରିବ? ତୃତୀୟ ପାଣ୍ଡବ ନାହିଁ। କ'ଣ ହିମାଳୟ ସହିତ? ଭେରି ଗୁଡ୍। ହିମାଳୟ ସହିତ 10 ନମ୍ବର ଦେଖ ପିଲାମାନେ, 10 ନମ୍ବର ଦେଖ। 10 ନମ୍ବରରେ କ'ଣ ଅଛି? 10 ନମ୍ବରରେ ଅଛି ପିଲାମାନେ, ହିମାଳୟ ହେଉଛି ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳ। 1 ରହିଯିବ 10 ପିଲାମାନେ। ସେମିତି 2 ନମ୍ବର ଦେଖ ପିଲାମାନେ। 2 ନମ୍ବର କ'ଣ? ବ୍ରହ୍ମପୁତ୍ର ଗୋଟେ ନଦୀ ପିଲାମାନେ। ବ୍ରହ୍ମପୁତ୍ର ଯେଉଁଟାକି ଅରୁଣାଚଳ ପ୍ରଦେଶ ପଟେ ପ୍ରବାହ କରୁଛି। ତ ଏଠି ଅଛି ପିଲାମାନେ 2 ନମ୍ବର 8ରେ ଅଛି। ଦେଖ 2 ନମ୍ବରରେ 8ରେ ଅଛି ଦେଖ ପିଲାମାନେ। 8ରେ ଅଛି ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହି ଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। 3 ନମ୍ବର ଦେଖ ପିଲେ ଦ୍ରୋଣ କିଏ ପିଲେ? ଦ୍ରୋଣ ହେଉଛନ୍ତି, ମୁଁ ପଢ଼େଇଲା ବେଳେ କହିଥିଲି ପିଲାମାନେ, ଦ୍ରୋଣ ପାଣ୍ଡବ ଏବଂ କୌରବ ଦୁଇ ଦଳର ଗୁରୁ ଥିଲେ ପିଲାମାନେ, ଗୁରୁ ଥିଲେ। ଦ୍ରୋଣ ହେଉଛନ୍ତି ଗୁରୁ। କାହାର ଗୁରୁ? ପାଣ୍ଡବ ଏବଂ କୌରବ। ଦେଖ ପିଲାମାନେ, ଏଠି ଅଛି 7 ନମ୍ବର ଦେଖ। ଦ୍ରୋଣ ହେଉଛନ୍ତି କୌରବ ଓ ପାଣ୍ଡବଙ୍କ ଗୁରୁ। ତାପରେ ସୀତା କିଏ ପିଲେ? ସୀତା ହେଉଛନ୍ତି ଜନକଙ୍କ ପୁତ୍ରୀ, ଜନକଙ୍କ କନ୍ୟା ଆଉ ରାମଙ୍କ ଧର୍ମପତ୍ନୀ। ତ ଏଠି ଅଛି ପିଲାମାନେ ଦେଖ 6 ନମ୍ବର 4 6 ସୀତା ହେଉଛନ୍ତି ଜନକ ରାଜାଙ୍କ ଦୁହିତା ମାନେ ଝିଅ ଆଉ ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ସେମିତି 5 ନମ୍ବର ଦେଖ ପିଲାମାନେ। 5 ନମ୍ବର ଗଙ୍ଗା କ'ଣ ପିଲେ? ଗଙ୍ଗା ହେଉଛି ଗୋଟେ ପବିତ୍ର ନଦୀ। ଗଙ୍ଗା ହେଉଛି ଗୋଟେ ପବିତ୍ର ନଦୀ ପିଲାମାନେ। ତ ଖୋଜ ଏଠି କ'ଣ ଅଛି? ତୃତୀୟ ଭାରତର ଦୀର୍ଘତମ ପବିତ୍ର ନଦୀ। ଏଠି ଦେଖ ପିଲାମାନେ, ଭାରତର ଦୀର୍ଘତମ ପବିତ୍ର ନଦୀ ଅଛି। ଚୈତନ୍ୟ କିଏ ବିଲେ? ଚୈତନ୍ୟ ହେଉଛନ୍ତି ଭକ୍ତିବାଦର ପ୍ରଚାରକ ପିଲାମାନେ। ଦେଖ ଏମିତି କିଛି ଅଛି କି ଚୈତନ୍ୟ? ଭେରି ଗୁଡ୍। 4 ନମ୍ବରରେ ଦେଖ ପିଲାମାନେ। 4 ନମ୍ବରରେ ଦେଖ ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଚୈତନ୍ୟ। ପଦ୍ମିନୀ କିଏ? ପଦ୍ମିନୀ ହେଉଛନ୍ତି ପିଲେ ପଦ୍ମାବତୀ, ମୁଁ କହିଥିଲି ପଦ୍ମିନୀ, ସେ ହେଉଛନ୍ତି ମେୱାଡ଼ର ରାଣୀ, ମେୱାଡ଼ର ଜଣେ ରାଣୀ। ଲେଖା ହେଇଛି ପିଲାମାନେ ଦେଖ 5 ନମ୍ବରରେ ଦେଖ ମେୱାଡ଼ର ରାଣୀ ଓ ବୀର ରମଣୀ। ମେୱାଡ଼ର ରାଣୀ ଓ ବୀର ରମଣୀ। ସେମିତି 8 ନମ୍ବର ଦେଖ ପିଲେ। 8 ନମ୍ବର ଅର୍ଜୁନ କିଏ ପିଲେ? ଅର୍ଜୁନ ହେଉଛନ୍ତି ପାଣ୍ଡବ ପିଲେ। ଦେଖ ତୃତୀୟ ପାଣ୍ଡବ। ଅର୍ଜୁନ କୋଉଠି ଲେଖା ହେଇଛି ପିଲାମାନେ? 1 ନମ୍ବରରେ ଦେଖ।
8ର ପଳେଇବ ସିଧା 1, 8ର ସିଧା 1 ଯିବ ତୃତୀୟ ପାଣ୍ଡବ। ସେମିତି ଭୀଷ୍ମ କିଏ ପିଲେ? ଭୀଷ୍ମ ହେଉଛନ୍ତି ପିତାମହ ଭୀଷ୍ମ, ଗଙ୍ଗାପୁତ୍ର। ଭୀଷ୍ମ ହେଉଛନ୍ତି ଗଙ୍ଗାପୁତ୍ର। 3ରୁ ଆସିବ ପିଲାମାନେ, 3ରୁ 9କୁ ଆସିବ। ଆଉ ବାଲ୍ମୀକି ହେଉଛନ୍ତି ପିଲେ ସଂସ୍କୃତ ରାମାୟଣର ରଚୟିତା ହେଇଗଲା। ସେମିତି ଲେଖିବ ପିଲାମାନେ। ଏମିତି ଗାର ଟାଣିକି ଲେଖିଲେ ଭଲ ଦେଖାଯାଉନି ପିଲେ, ସେଇଥିପାଇଁ କ'ଣ କରିବ? 1 ନମ୍ବରରେ ଲେଖିବ, ତାପରେ ସିଧାରେ ଲେଖିବ ହିମାଳୟ, ଏଇଟା 10 ନମ୍ବର ଏଇଠି ଲେଖିବ। ତାପରେ 2 ନମ୍ବର ବ୍ରହ୍ମପୁତ୍ର ସିଧାରେ ଲେଖିବ, ତାର ଦ୍ରୋଣ ଲେଖିବ, ତାପରେ ଗାର ଟାଣି ସିଧା ଲେଖିବ, ସିଧା ଲେଖିବ ପିଲେ ହେଲା। ଏମିତି ଗାର ଟାଣିଲେ ଭଲ ଦେଖାଯାଉନି, ସିଧା ଲେଖିବ। ଚାଲ ନେକ୍ସଟ ପ୍ରଶ୍ନ କରିବା। ଏଇ ପେଜରେ ଅଛି ନା କୋଉଠି ଅଛି ଦେଖିବା? ଏଇଠି ଅଛି ପିଲାମାନେ, ଏଇ ପେଜରେ ଅଛି ପ୍ରଶ୍ନ। ପ୍ରଶ୍ନଟି କ'ଣ କହୁଛି ଦେଖ? ପଦ୍ୟାଂଶକୁ ଆଲୋଚନା କର। ନିମ୍ନଲିଖିତ ପଦ୍ୟାଂଶକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ତାର ସାରାଂଶକୁ ଲେଖ। ସାରାଂଶକୁ ଲେଖିବା। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହଇଣ ଦୁଃଖୀ। ତ ଏହାର ଭାବାର୍ଥ ଲେଖିବା ପିଲାମାନେ। ଚାଲ ମୁଁ ଲେଖିଦେଇଛି, ଦେଖିବା ନେକ୍ସଟ ପେଜରେ। ଦେଖ ପିଲାମାନେ ହେଲା, ଆଗ ଏମିତି ସରଳାର୍ଥ ଲେଖା ହଉଥିଲା ପିଲାମାନେ। ସରଳାର୍ଥ ଏମିତି ଲେଖା ହଉଥିଲା, କେମିତି ଦେଖ? ତୁହି ମା ଜନମ ଭୂମି ଲେଖିକି ହଇଣ ଦୁଃଖୀ ଏମିତି ଲେଖା ଯାଉଥିଲା ପିଲାମାନେ। ତ ଦେଖ, ଉପରୋକ୍ତ କବିତାଂଶରେ ଭକ୍ତ କବି ମଧୁସୂଦନ ରାଓ ଆମ ଜନ୍ମଭୂମି ଭାରତ ମାଟିର, ଏଇଟା ମାଟି ହେବ ପିଲାମାନେ, ମାଟିର ପବିତ୍ର ଯଶ ଗାନ କରିଛନ୍ତି। ଏଠି କବି ଜନ୍ମଭୂମି ସହ ଆମର କିପରି ସମ୍ପର୍କ ରହିଛି ସରଳତାର ସହ ଉଲ୍ଲେଖ କରିଛନ୍ତି ପିଲାମାନେ ହେଲା। ତ ଚାଲ, ଏହି ପବିତ୍ର ଭାରତ ଭୂମି ଅତୁଳନୀୟ ମହାନତା ଏବଂ ଶ୍ରେଷ୍ଠତ୍ୱର ଭୂମି ଆମ ଜନ୍ମଭୂମି। ଆଉ ଆମେ ସମସ୍ତେ ଆମେ ହେବ ପିଲାମାନେ ଏଠି, ଆଉ ଆମେ ସମସ୍ତେ ତାର ସନ୍ତାନ। ହଜାର ବର୍ଷରୁ ମାର ସେବାରେ ଅନେକ ସୁପୁତ୍ର ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଆମେ ମଧ୍ୟ ମାର ଚରଣ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ପ୍ରାଣ ପଛେ ଚାଲିଯାଉ, ହେଲେ ତାର ଗୌରବ ନଷ୍ଟ ହେବାକୁ ଦବୁନି। ତୋରି ନାମକୁ ଆମେ ଆନନ୍ଦ ମନରେ ଗାନ କରି ସାରା ବିଶ୍ୱରେ ପ୍ରଚାର କରିବୁ। ଦେଖ ପିଲାମାନେ, କେତେ ସୁନ୍ଦର ଉତ୍ତର ଲେଖା ହେଇଛି, ବହୁତ ସୁନ୍ଦର। ଭାରତର ବିକାଶ ହେଲେ ତୋରି ପ୍ରଗତି ହେଲେ ଆମେ ଖୁସି ଅନୁଭବ କରୁ, ଆଉ ତୋରି ଅବନତି ହେଲେ, ତୁ ଦୁଃଖୀ ହେଲେ ଆମେ ମଧ୍ୟ ଦୁଃଖୀ ହେବୁ ବୋଲି କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ ଲେଖିଦେବ ଏଇଟା ହେଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ନେକ୍ସଟ ପ୍ରଶ୍ନ ଅଛି ପିଲାମାନେ, ବୁଝି ବିଚାରି ଲେଖ। ବୁଝି ବିଚାରି ଲେଖ ପିଲାମାନେ। ଜନ୍ମଭୂମି କବିତାକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପ୍ରଶ୍ନ ଗୁଡ଼ିକ ଏଇଠି ଅଛି ପିଲାମାନେ, ଚାଲ ଉତ୍ତର ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, କବିତାରେ ବର୍ଣ୍ଣିତ ବୀରା ରମଣୀ ମାନଙ୍କ ନାମ ଲେଖ। କବିତାରେ ବର୍ଣ୍ଣିତ ବୀର ରମଣୀ ମାନଙ୍କ ନାମ ଲେଖ। ତ ନାମ କୁହ ପିଲାମାନେ, କିଏ କୋଉ ବୀର ରମଣୀ ମାନଙ୍କ ନାମ କବିତାରେ ଦିଆହେଇଛି? ତ ଉତ୍ତର ଦେଖ ପିଲାମାନେ। କବିତାରେ ବର୍ଣ୍ଣିତ ବୀର ରମଣୀ ମାନେ ହେଲେ ରାଣୀ ପଦ୍ମିନୀ, ସତୀ ସାବିତ୍ରୀ, ମାତା ସୀତା ଏବଂ ରାଣୀ ଦୁର୍ଗାବତୀ। ଏହି 4 ଜଣଙ୍କ ନାମ କବିତାରେ ଦିଆଯାଇଛି ପିଲାମାନେ। ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? 2 ନମ୍ବର ପ୍ରଶ୍ନ ହେଉଛି, ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି ପିଲାମାନେ? ଉତ୍ତର ହେଇଯିବ ପିଲାମାନେ, ଭାରତର କଟିରେ ବିନ୍ଧ୍ୟଗିରି ପର୍ବତମାଳା ରହିଛି ବା ଶୋଭା ପାଉଛି। ଏଇଟା ହେଇଯିବ ପିଲାମାନେ। ଚାଲ ତୃତୀୟ ପ୍ରଶ୍ନ ଦେଖିବା। କାଳିଦାସ କିଏ? ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। କାଳିଦାସ କିଏ ଏବଂ ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖିବା ପାଇଁ କହୁଛି ପିଲାମାନେ ପ୍ରଶ୍ନ। କାଳିଦାସ ହେଉଛନ୍ତି ସଂସ୍କୃତ ସାହିତ୍ୟର ଜଣେ ମହାକବି। ସଂସ୍କୃତ ସାହିତ୍ୟର ଜଣେ ମହାକବି। ତାଙ୍କ ଦ୍ୱାରା ରଚିତ କାବ୍ୟ ହେଲା ରଘୁବଂଶମ, ଆଉ ମେଘଦୂତମ, ବହୁତ ସାରା ଅଛି ପିଲାମାନେ। ସେ ଭିତରୁ ରଘୁବଂଶମ ଲେଖିଦେଇଛି ମୁଁ ହେଲା। ଚାଲ ଚତୁର୍ଥ ପ୍ରଶ୍ନ ଦେଖିବା। ଚତୁର୍ଥ ପ୍ରଶ୍ନ କ'ଣ କହୁଛି? ଚତୁର୍ଥ ପ୍ରଶ୍ନ ପଚାରୁଛି ପିଲାମାନେ, ଆମ ଜନ୍ମଭୂମିର 2 ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ଆମ ଜନ୍ମଭୂମି ଏମିତି ଭାରତ ଅଛି ପିଲାମାନେ, ଏପଟେ ଗୋଟେ ଜଳଧି ଅଛି ମାନେ ସମୁଦ୍ର, ଏପଟେ ଗୋଟେ ସମୁଦ୍ର ଅଛି। ତ ଏଇ 2 ପଟର ନାମ ଲେଖିବା ପାଇଁ କହୁଛି। ତ ଉତ୍ତର ଦେଖ ପିଲାମାନେ। ଆମ ଜନ୍ମଭୂମିର 2 ପାର୍ଶ୍ୱରେ ଥିବା ଜଳଧିର ନାମ ହେଲା, ପୂର୍ବରେ ବଙ୍ଗୋପସାଗର ଅଛି ପିଲାମାନେ ଏବଂ ପଶ୍ଚିମରେ ଆରବ ସାଗର ଅଛି। ବହୁତ ସୁନ୍ଦର ଉତ୍ତର ଲେଖା ହେଇଛି ପିଲାମାନେ। ଦେଖ ପଞ୍ଚମ ପ୍ରଶ୍ନ ଦେଖ, ପଞ୍ଚମରେ କ'ଣ ଲେଖା ହେଇଛି? ପଞ୍ଚମରେ ପିଲାମାନେ, ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ତ ଉତ୍ତର କ'ଣ ଅଛି ଦେଖ ପିଲାମାନେ। ଉତ୍ତର ବହୁତ ସାରା ଅଛି ପିଲାମାନେ। ଭାରତର ଶରୀରରେ ଅନେକ ଗୁଡ଼ିଏ ପବିତ୍ର ନଦୀ ଶୋଭା ପାଉଛି, ଯଥା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି। ବହିରେ ଏତେ ସବୁ ନାଁ ଦେଇଛି, ହେଲେ ନର୍ମଦା, ଯମୁନା ବହୁତ ସାରା ନଦୀ ଅଛି ପିଲାମାନେ ହେଲା। ତାପରେ ଆଉ 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ।
ख नंबर प्रश्न कौन कौची ख नंबर प्रश्न पढ़ पिलाने चैतन्य आदि महात्मा जने प्रचारिले विभु नाम आनंद मने महात्मार अर्थ महापुरुष बड़ लोक महान व्यक्ति है विभुर अर्थ ईश्वर पिला समस्ते जानिच देवता प्रभु ठाकुर जहाँ भी ऊपर लिखित पद्यांश को पढ़ी उत्तर लिख चैतन्य किए पिला चैतन्य किए पिला चैतन्य होती तो उत्तर कौन लिखाई देखा पिला से गोटे भक्ति बादर प्रचार प्रसार कहला उत्तर कौन लिखाई देखा पिला चैतन्य होती श्री जगन्नाथ प्रभुंकर उपासक जगन्नाथ प्रभुंकर से उपासक तथा भक्तिवादर जड़े प्रचारक प्रचार प्रचारक प्रचार तथा जड़े प्रचारक थिले पिला माने से भी प्रचारक थिले प्रचार करथिले श्री चैतन्य श्री जगन्नाथ प्रभुंकर उपासक तथा भक्तिवादर जड़े प्रचार जड़े प्रचारक हवा कथा पिले प्रचारक थिले प्रचारक थिले एटा हिजबो उत्तर तापर आउ प्रश्न देखिबा से कौन करथिले पिले माने से गौड़ीय वैष्णव मतवादर प्रचार प्रसार करथिले एटा तो बहिरे भी दिया हिची पिला माने प्रश्न रे तापर देखो तांकु महात्मा काहेकि कहबा पिला माने से भक्तिर मार्ग रे चली महान व्यक्तित्वर जीवन यापन करथिले पिला माने सेथिपई से भक्ति मार्ग रे चली जड़े महान व्यक्तित्वर जीवन यापन करुथिले तेणु तांको महात्मा कहबा अति सुंदर उत्तर हिची पिला माने तापर देखिबा 11 नंबर प्रश्न कौन कहूची देख पिला माने एठी मेल कर क स्तंभर कवितांश सहित ख स्तंभर भावार्थ को संजोग कर एटा तो बहुत सहज पिला माने करबा देख जन्मिले तो कोल रे केते सुर वीरन रे तो यार उत्तर कौन हिजो पिला माने तो कोल रे आमे जन्मभूमि तो प्रगति एटा नहे भारत मातार एटा हिजो पिला दुई माने भारत मातार कोल रे अनेक सुर वीर और महामानव जन्म नहीं एटा हिजो उत्तर तो आनंद होइबा सुखी कांदिबा दुख रे तो रहिण दुखी मार दुख रे आमे दुखी आमे जन्मभूमि उन्नति बा प्रगति रे सुख अनुभव करिबा एवं अवनति रे दुखी बा ए हाई जीव तार सठिक उत्तर पिला ना सठिक अर्थ तापर देख पिले माने समस्ते तोर दुहिता पद्मिनी सावित्री सीता एटा बाकी रही गला एटा जीव पद्मिनी सावित्री सीता प्रभृति समस्त वीर रमणी भारत मातार दुहिता दुहिता माने कन्या बा झियो अटंती तापर देख पिला माने एठी कोन अछि अनुमान ओ कल्पना सांग मानक सहित दलगत आलोचना कर महाकवि वेदव्यास वाल्मीकि कालिदास गाइले पवित्र कंठे तोहरी गुण क्यों मानकु महाकवि आख्या दिया जाइछि तो क्यों मानकु दिया जाइछि पिला माने कुह महाकविता रे वेदव्यास वाल्मीकि एवं कालिदासंकु महाकविर आख्या दिया जाइछि सेमानक लिखित ग्रंथर नाम उल्लेख कर चालो पिला माने उत्तर दिया हिछि ना नै वेरी गुड उत्तर भी अछि पिला माने देखो उत्तर अछि उत्तर कौन अच्छी कवितार वेदव्यास कालिदास और वाल्मीकि को महाकवि आख्या दि जाइछि वेदव्यास तांकर लिखित पुस्तक गुड़िक महाभारत ऋग्वेद अथर्ववेद यजुर्वेद वेदव्यास वेदर रचना करथिले पिला माने तापर कालिदास कौन लिखिथिले रघुवंशम कुंभार संभवम ये सब लिखिथिले वाल्मीकि कौन करथिले वाल्मीकि संस्कृत रामायण लिखिथिले पिला माने तापर ख नंबर प्रश्न देख ख नंबर प्रश्न कौन होची ख नंबर प्रश्न होची सेमानक लिखित ग्रंथर नाम उल्लेख कर सेमाने लिखिथिबा ग्रंथर नाम लेख पिला माने तो एठी अछि पिला माने देख लिखिथिबा ग्रंथ तो हे गला एबे देख कौन अछि एबे केते केते पुण्यवती केते पति व्रता सती एटा हिजबो ख नंबर हैला केते वीर नारी केते वीर जननी एही कवितांश रे वीर नारी बोली काहाकू ओ काहेकि कुहा जाइछि काहाकू ओ काहेकि कुहा जाइछि तो उत्तर देख पिला माने एही कवितांश रे वीर रमणी बोली रानी पद्मिनी माता सीता सती सावित्री एवं रानी दुर्गावती को कुहा जाइछि तांकरी वीरत्व त्याग पवित्रता अदम्य साहस पई एही आख्या दिया जाइछि पिला माने बुझिलो बहुत सुंदर उत्तर होइछि पिला माने तापर आउ प्रश्न देखिबा प्रश्न कौन कहूँ प्रश्न कहूँ शब्दर भिन्न भिन्न रूप जेपरी चरण माने पाद और पाद चरण माने पाद हेब पद हेब पाद हेब पयर एटा पिला माने प्रति शब्द माने तार आउ अर्थ अछि प्रति शब्द गुड़िक पिला माने सेमती नदीर कौन हेब नदीर नई हेब पिला माने तापरे नई हिजबो तरणी हिजब तरंगिणी हिजब स्रोतस्विनी हिजब सेमती देखिबा कौन लिखा हिछि पिला माने उत्तर देखिबा उत्तर मु लिखि देछि देख नदीर नई अछि पिला माने प्रवाहिनी अछि पिला माने कूलवती हिजब स्रोतस्विनी तरंगिणी लिखि पारिबा पिला माने हैला सेमती भूमिर माटी हो पिला माने धरा हब धरणी हब
ବହୁତ ସୁନ୍ଦର। ଜନନୀର ମା, ମାତା, ଜନ୍ମଦାତ୍ରୀ, ଦୁହିତା ଦୁହିତା ମାନେ କନ୍ୟା, ପିଲାମାନେ ଝିଅ। ତାପରେ ଦେଖିବା ଆଉ କ'ଣ ଅଛି ହେଲା। ପ୍ରଶ୍ନ କିଛି ଅଛି କି? ଏଠି ନାହିଁ। ଚାଲ ଦେଖିବା ଆଉ ହଁ ଏଠି ପ୍ରଶ୍ନ ଅଛି ପିଲାମାନେ। ଏଠି ଦେଖ କ'ଣ କହୁଛି? କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶବ୍ଦ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ଗଠନ କରିବା ପିଲାମାନେ ଗିରିବର। ଏବେ ନଟବର ହେଇଯିବ ପିଲାମାନେ। ନଟବର ଶିବ ଭଗବାନ ଯେଉଁ ନୃତ୍ୟ କରନ୍ତି, ନଟବର ହେଇକି ନାଚନ୍ତି ହେଲା। ତାପରେ ନଟବର ହେଇଯିବ। ତାପରେ ବୀରବର ହବ ପିଲାମାନେ। ବୀରବର ହବ ସେମିତି। ଦେଖ ଉତ୍ତର ଦେଖିବା ପିଲାମାନେ କ'ଣ କ'ଣ ଅଛି ଉତ୍ତରରେ ହେଲା। ଉତ୍ତରରେ କ'ଣ କ'ଣ ଅଛି ଦେଖିବା। ଉତ୍ତର ଅଛି ପିଲାମାନେ ବୀରବର ଅଛି, କବିବର ଅଛି, ସୁରବର ଅଛି, ଗୁରୁବର ଅଛି, ନଟବର ଅଛି। 1 2 3 4 5 ଆଉ ଗୋଟେ ଖାଲି ଅଛି ପିଲାମାନେ, ସେଇଟା ତମେ ନିଜେ ଲେଖିଦେବ। ମୁଁ କହିବି ଛାଡ଼ିଛି ସେଇଟା ହେଲା। ତାପରେ ଦେଖ ଆଉ ପ୍ରଶ୍ନ ଅଛି ପିଲାମାନେ, ଆହୁରି ପ୍ରଶ୍ନ ଅଛି। ଦେଖ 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 ପ୍ରଶ୍ନ ଅଛି ଆହୁରି। କିଛି ଭିନ୍ନ କିଛି ସମାନ। ନିମ୍ନଲିଖିତ ପଦକୁ ଧ୍ୟାନର ସହ ପଢ଼। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଯେତେ ଯହିଁ ମିଳି ମାନବ ଗଣ। ମାନବ ଗଣ ଆଉ ଏଠି ଗୁଣ। ଦେଖ ପିଲାମାନେ ଗଣ ଓ ଗୁଣ ଶବ୍ଦ ଦ୍ୱୟରେ କେବଳ ଗୋଟିଏ ମାତ୍ରା ଭିନ୍ନତା ଅଛି। ଫଳରେ ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳେ। ତୁମେମାନଙ୍କ ସହ ଦଳ ତାଳୁଞ୍ଚ କରି ଏପରି ଶବ୍ଦ ଗୁଡ଼ିକ ଲେଖ। ଏପରି ଶବ୍ଦ ଗୁଡ଼ିକ ଲେଖିବା ପାଇଁ ବଣ ମାନେ ସେ ଗୋଟେ ପକ୍ଷୀ ପିଲାମାନେ, ଆଉ ଗୋଟେ ବଣ। ବସ ମାନେ ଏଇଟା ଭୁଲ ଦେଇଛି ଦେଖ। ଏଇଠି ଆମେ କ'ଣ କରିବା ପିଲାମାନେ? ବସ ଆଉ ବେଶ ଏ ଦୁଇ ଭିତରେ ଅର୍ଥଗତ ପାର୍ଥକ୍ୟ ଦେଖାଇବାର ଅଛି। ଆଉ ବଣ ଆଉ ବଣି ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଦେଖାଇବାର ଅଛି। ଚାଲ ଉତ୍ତର ଆମେ କରିଛୁ ପିଲାମାନେ। କୂଳ ମାନେ ଏଠି ହର୍ଷ ଉକାର ଅଛି ପିଲାମାନେ, ଏଇଟା ହେଇଯିବ ବଂଶ ହେଇଯିବ। ଆଉ ଗୋଟେ କୂଳ ମାନେ ତଟ, ନଦୀ ତଟ। କୂଳ ମାନେ ନଦୀ ତଟ ପିଲାମାନେ। ଗୋଟେ ଅଶୀ ମାନେ ଖଣ୍ଡା ପିଲାମାନେ। ଖଣ୍ଡା ଯେଉଁ ଧରିକି ଯୁଦ୍ଧ କରିବା ପାଇଁ ଯାଆନ୍ତି, ଖଣ୍ଡା। ଆଉ ଅଶୀ ମାନେ ସଂଖ୍ୟା। ଅଶୀ ମାନେ ସଂଖ୍ୟା। ତାପରେ ଦେଖ ପିଲାମାନେ ଦୋଷ ମାନେ ନିନ୍ଦା କରିବା ପିଲାମାନେ। ଆଉ ଗୋଟେ ଦଶ ହେଇଯିବ ସଂଖ୍ୟା ବିଶେଷ୍ୟ। ତାପରେ ଜାତ ମାନେ ଜନ୍ମ ପିଲାମାନେ। ଆଉ ଅବର୍ଗା ଜାତ ମାନେ ଏଇଟା ହେଇଯିବ ଯାତ୍ରା ବା ଯେଉଁ ଜର୍ଣ୍ଣି କହନ୍ତି ପିଲାମାନେ ହେଲା। ତାପରେ ଦେଖ କ'ଣ ଅଛି ନେକ୍ସଟ ପିଲାମାନେ। ପାଠରୁ ବାହାରେ ଅଛି। ଯଦି ତୁମକୁ କରିବାର ଅଛି ତାହେଲେ କରିବ, ନ କରିବାର ଅଛି ବୋଲେ ନାହିଁ। ଯାହାକୁ ଯଦି କିଛି ଶିଖିବାର ଅଛି, ଅଧିକ ଶିଖିବାର ଅଛି, ଏଇଟା କରିପାରିବ ପିଲାମାନେ ହେଲା। ଅଧିକ ଶିଖିବା ପାଇଁ କରିବାକୁ ପଡ଼ିବ ଏଇଟା। ଯେମିତି ଏଇଟା ମହାସାଗର ହେଇଛି, ଏଇଟା ହିମାଳୟ ହେବ ପିଲାମାନେ। ଏଇଟା ମହାକବି ହେବ ପିଲାମାନେ। ଏଇଟା ଭାରତ ହେଇଯିବ। ଏଇଟା ରମଣୀ ହେବ ପିଲାମାନେ। ମରଣ ବି ଠିକ୍ ଅଛି, ହେଲେ ରମଣୀ କରିବ। ଏଇଟା କାଳିଦାସ ହେବ ପିଲାମାନେ ହେଲା। ନେକ୍ସଟ ଦେଖିବା। ତ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରଶ୍ନୋତ୍ତର ଆମେ କରିସାରିଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ସମସ୍ତଙ୍କୁ ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର ପିଲାମାନେ। ବହୁତ କମ୍ ଭ୍ୟୁଜ୍ ଯାଉଛି ପିଲାମାନେ। ମୋ ଭିଡ଼ିଓ ଗୁଡ଼ାକ ବହୁତ ପରିଶ୍ରମ କରିକି ତିଆରି କରୁଛି। ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଏମିତି ଗୋଟେ ପାଠ ସବୁ ପାଠ ଡିସ୍କସ୍ କରାଯିବ ପିଲାମାନେ। ପ୍ରଥମେ ଫଲୋ କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର ପିଲାମାନେ। ତ ସେୟାର କର। ଆଉ ପିଲାମାନେ ଏତିକିରେ ରହୁଛି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଆଶା କରୁଛି ମା ସରସ୍ୱତୀ